ନମସ୍କାର ସାଙ୍ଗମାନେ, ଆଜି ସକାଳ ଜଳଖିଆରେ ମୁଁ ବନେଇ ଦେଇଥିଲି ଅଣ୍ଡା ପକା ମ୍ୟାଗି। ମ୍ୟାଗି ବା କାହାର ଫେଭରେଟ୍ ନଥାଏ? ମୋ ଝିଅ ବି ଦେଖନ୍ତୁ, ଟିକେ ଖାଇ ଦେଇକି କେମିତି "ମମା, ଟେଷ୍ଟି ଏ, ଟେଷ୍ଟି ଏ" କହିକି କହୁଛି। हाँ, हिंदी में ମ୍ୟାଗି बोलते हैं ଖାଇସାରିଲା ପରେ ବାପ गाजर। ଝିଅଙ୍କର ଏଠି इंग्लिश में ପାଠପଢ଼ା कैरेट। ଚାଲିଛି। इसको क्या କିଏ बोलते କାହାକୁ हैं? ପଢ଼ଉଛି, ସେମାନେ ହିଁ हाँ, ଜାଣନ୍ତି। ये क्या ବାପ है? ଝିଅକୁ ପଢ଼ଉଛି ନା ଝିଅ ବାପକୁ टमाटो। ପଢ଼ଉଛି, ଏମାନଙ୍କ କଥାରୁ ମୋତେ କ'ଣ ମିଳିବ ବା? ମୋତେ ତ ରୋଷେଇ କରିବାର ଅଛି ଯାହା ବି ହେଲେ। ମୁଁ ଏଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଜି ରୋଷେଇରେ ସ୍ପେଶାଲ ଅଛି ମାଛ। ମୁଁ ବାବୁଙ୍କ ମନ ଜାଣିକି କହିଥିଲି ଯେ ତମେ ଚିଙ୍ଗୁଡ଼ି ନେଇ ଆସିବ, କିନ୍ତୁ ସେ ମୋ ମନ ଜାଣିକି ନେଇ ଆସିଥିଲେ ରୋହି ମାଛ। ମୁଁ ଚିଙ୍ଗୁଡ଼ି ମାଛ ଖାଇବାକୁ ଏତେ ଭଲ ପାଏନି, ସେଥିପାଇଁ ସେ ମୋ ପାଇଁ ଟିକେ ବଡ଼ ମାଛ ନେଇ ଆସିଥିଲେ। ଏଇ ଦୁଇଟା ମାଛକୁ ଦୁଇଟା ଅଲଗା ଅଲଗା ପ୍ରକାର କ'ଣ କରିବି? ସେଇଥିପାଇଁ ଗୋଟିଏ ତରକାରୀ କରିକି ଗୋଟିଏ ଝୋଳରେ ପକେଇକି କରିଦେବି ବୋଲି ଭାବିଲି। ଚିଙ୍ଗୁଡ଼ି ମାଛ ତ ମୁଁ ଏତେ ଖାଏନି ବୋଲି ଏତେ ବନେଇବାର ଷ୍ଟାଇଲ୍ ବି ଜାଣିନି। ବଡ଼ ମାଛର ବେସରଟା ମୋତେ ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ି ମାଛକୁ ବେସର କରନ୍ତି କି ନାହିଁ ମୁଁ ଜାଣିନି। ସେଥିପାଇଁ ନର୍ମାଲ୍ ଯେମିତି ସିମ୍ପଲ୍ ଅଦା ରସୁଣ ବଟା ଦେଇକି ତରକାରୀ କରନ୍ତି, ସେମିତି ତରକାରୀ କରିକି ଦୁଇଟା ମାଛକୁ ଆଳୁ ଦେଇକି ଝୋଳ କରିଦେଲି। ନୂଆ ବ୍ଲଗିଂ କରୁଛି। ଯଦି ମୋ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। Thank.